ବନ୍ଦେ ମାତରମ୍ ସାଙ୍ଗକୁ ଭାରତ ମାତା କି ଜୟ ଧ୍ୱନିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖି ଛଳ ଛଳ, ଛାତିରେ ଅଜସ୍ର କୋହ। କାହିଁକିନା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ଏ ଗାଁର ବୀର ପୁଅ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚୈତନ୍ୟ ଶବର ଅମର ରହେ। ଏ ଦୁନିଆରେ ଜନ୍ମ ହୋଇଛେ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଅକାଳ ମୃତ୍ୟୁ ଭାରି ଦୁଃଖଦାୟକ। ନିଜର ଲୋକଟିକୁ ସବୁଦିନ ପାଇଁ ହରାଇ ବସିବା ଯେ କେତେ ହୃଦୟ ବିଦାରକ, ତାହା ସେହି ପରିବାର ଲୋକେ ହିଁ କହିପାରିବେ। ତେବେ ଏ ଗାଁ ଆଜି ନିସ୍ତବ୍ଧ ତାର ବୀର ପୁଅକୁ ହରାଇ। ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥର କୋମନା ନିକଟରେ ଗତ ରବିବାର ଘଟିଥିଲା ଅଭାବନୀୟ ଦୁର୍ଘଟଣା। ବାଇକ୍ ଯୋଗେ ଆସୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ସିଆର୍ପିଏଫ୍ ଯବାନ ଚୈତନ୍ୟ ଶବରଙ୍କର ମୃତ୍ୟୁ ଘଟିଥିଲା। ଆଉ ଏ ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ ଶହୀଦ ଯବାନ ଚୈତନ୍ୟ ଶବରଙ୍କର ମରଶରୀର ଆସି ନିଜ ଜନ୍ମମାଟି ବୋଡେନ୍ ଥାନା ଅନ୍ତର୍ଗତ କ୍ଷୀରମାଲ ଗାଁରେ ପହଞ୍ଚିଥିଲା। ଏହାପରେ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗ୍ରାମବାସୀଙ୍କ ପକ୍ଷରୁ ପ୍ରଥମେ ଶହୀଦ ଯବାନଙ୍କ ମରଶରୀରକୁ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ଏହାପରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କିଛି ସମୟ ପରେ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶହୀଦ ଯବାନ ଚୈତନ୍ୟଙ୍କୁ ତୋପ ସଲାମି ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୂଚନା ମୁତାବକ ଶହୀଦ ଯବାନ ଚୈତନ୍ୟ ଶବର ସୁନାବେଡ଼ା ଦାଥୁନାମାସ୍ଥିତ 216 ନମ୍ବର ସିଆର୍ପିଏଫ୍ ବାଟାଲିୟନ୍ କ୍ୟାମ୍ପରେ ଯବାନ ଭାବେ କାର୍ଯ୍ୟ କରୁଥିଲେ। ଆଜି ନୂଆପଡ଼ା ଜିଲ୍ଲା ବୁଡ଼େନ୍ ବ୍ଲକ ଖିର୍ମାଲ ଗ୍ରାମର ନିବାସୀ ଯବାନ ଚୈତନ୍ୟ ଶବରଙ୍କର ବୀରଗତିକୁ ପ୍ରାପ୍ତ ହୋଇଯାଇଛି। ସେ ଟ୍ରକ୍ ଦୁର୍ଘଟଣାରେ ଅଚାନକ ମୃତ୍ୟୁବରଣ କରିଛନ୍। ତାଙ୍କର ମୃତ୍ୟୁକୁ ନେଇକରି ସାରା ଅଞ୍ଚଳ ତଥା ସ୍ୱତନ୍ତ୍ର ଭାବରେ ଶବର ସମାଜ, ଆଦିବାସୀ ସମାଜ ବହୁତ କ୍ଷୁବ୍ଧ ପ୍ରକାଶ କରୁଛି। ଆଉ ଏଇ ସେ ଚୈତନ୍ୟ ଶବରକୁ ମୁଁ ନିଜେ ପଠାଇଥିଲି, ଆଉ ସେ ଏଇ ଅଞ୍ଚଳର ଜଣେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଆଉ ତାଙ୍କର କାର୍ଯ୍ୟକଳାପ ତାଙ୍କ ସବୁଥିରେ ବହୁତ ସୁନ୍ଦର ଥିଲା। ପିଲାଟି ବହୁତ ଦେଖିବାରେ ସୁନ୍ଦର, ତାର କାର୍ଯ୍ୟକଳାପ ବହୁତ ସୁନ୍ଦର, ବି ଏକ୍ଟିଭ ସବୁବେଳେ, ଆଉ ଯେତେବେଳେ ସେ ସମସ୍ତଙ୍କ ଯାହା ସହିତ କଥାବାର୍ତ୍ତା ହୁଏ ବହୁତ ସୁନ୍ଦର ସହିତ କଥାବାର୍ତ୍ତା ହୁଏ, ଏବଂ ସେ ଜଣେ ଯବାନର ପରିଚୟ ଦେଇକରି ଆଜି ସେ ୟଧାମ ତ୍ୟାଗ କରିଛି। ଅମର ରହେ ଧ୍ୱନିରେ କମଳିଥିଲା ସାରା ଅଞ୍ଚଳ। ରାସ୍ତାରେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଶହ ଶହ ଲୋକ। ଶେଷରେ ଗାଁ ଶ୍ମଶାନରେ ସମ୍ପନ୍ନ ହୋଇଛି ଚୈତନ୍ୟ ଶବରଙ୍କ ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହୋଇଛି ତାଙ୍କର ପାର୍ଥିବ ଶରୀର। ଏଭଳି ଏକ ସଡ଼କ ଦୁର୍ଘଟଣାରେ ବୀର ଯବାନ ପୁଅକୁ ହରାଇ ଏବେ ସମଗ୍ର ଗାଁରେ ଖେଳିଯାଇଛି ଶୋକର ଛାୟା। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।